ନାହିଁ ନାହିଁ ର ଏହି ଗାଁରେ ସମସ୍ୟା ଭରି ରହିଛି। ନା ଅଛି ସବୁଦିନିଆ ରାସ୍ତା, ନା ଅଛି ପିଲାଙ୍କ ପାଠପଢ଼ାର ବ୍ୟବସ୍ଥା, ନା ଅଛି ବିଦ୍ୟୁତ ସଂଯୋଗ, ନା ଅଛି ପାନୀୟ ଜଳର ବ୍ୟବସ୍ଥା। ଆସନ୍ତୁ ଆମେ ଦେଖିବା ଏହି ଗାଁର ଅସୁବିଧା ଗୁଡ଼ିକ। ଦୁର୍ଗମକୁ ବାଟ ହୁଡ଼ିଛି ବିକାଶ, କାଞ୍ଜିଆ ଝରଣକୁ ନାହିଁ ରାସ୍ତା, ଗାଁକୁ ବି ରାସ୍ତା ନାହିଁ। ଜଙ୍ଗଲ ନଦୀ ଡେଇଁଲେ ଗାଁ ପଡ଼େ, ବିଜୁଳି ପାନୀୟ ଜଳ ଶିକ୍ଷା ସ୍ୱାସ୍ଥ୍ୟ ବି ଏଠି ଅପହଞ୍ଚ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ଶିବନାରାୟଣପୁର ଗୋଡ଼ା ପଞ୍ଚାୟତ କାଞ୍ଜି ଝରଣା ଗାଁକୁ ଯିବାକୁ ହେଲେ ଏହି ଜଙ୍ଗଲ ରାସ୍ତା ଦେଇ ଯିବାକୁ ପଡ଼ିଥାଏ। ଗାଁକୁ ଜରୁରୀକାଳୀନ ପରିସ୍ଥିତି ସମୟରେ ଗାଡ଼ିଟିଏ ଯାଇପାରେନି, ଭାରରେ ବୁହା ହୋଇ ଯାଆନ୍ତି ରୋଗୀ, ଏପରିକି ଗ୍ରାମବାସୀଙ୍କୁ ଏହି ନଦୀ ବି ପାର ହେବାକୁ ପଡ଼େ। ଆଉ ବର୍ଷା ଦିନ ଆସିଲେ ନଦୀରେ ପାଣି ବଢ଼ି ଯୋଗାଯୋଗ ଠପ୍ ହୋଇପଡ଼େ। ସ୍କୁଲ ଯିବା ପାଇଁ ଅସୁବିଧା ହେଉଛି, ଆଉ ନଈ ବଢ଼ିଲେ ସ୍କୁଲ ଯାଇପାରୁନୁ। ଗାଁରେ ସ୍କୁଲ ନାହିଁ, ଅଗନାବାଡ଼ି ବି ନାହିଁ, ପାଣି ପାଇଁ ବି ଅସୁବିଧା ହେଉଛି। ଗାଁରେ ବସବାସ କରନ୍ତି 25 ପରିବାର, ତେବେ ମୁନ୍ଦାଏ ସ୍ୱଚ୍ଛ ପାନୀୟ ଜଳ ଗ୍ରାମବାସୀଙ୍କ ପାଇଁ ସାତ ସପନ। ଗାଁରେ 2 ନଳକୂପ ରହିଛି, ମାତ୍ର ଏଥିରୁ ବାହାରୁଥିବା ପାଣି ବ୍ୟବହାର ଅଯୋଗ୍ୟ। ବାଧ୍ୟ ହୋଇ ଗ୍ରାମବାସୀ ଚୁଆରୁ ପାଣି ସଂଗ୍ରହ କରୁଛନ୍ତି। ଗାଁରେ ଆଜି ଯାଏଁ ପହଞ୍ଚିନି ବିଜୁଳି ଆଲୁଅ, ସବୁ ଘରେ କେବଳ ସୌରବତୀ ଗୋଟାଏ ଲେଖାଏଁ ଲଗାଇ କାମ ସାରିଦେଇଛି ପ୍ରଶାସନ। ଏଥିରୁ ଅଧିକାଂଶ ଖରାପ ହୋଇ ପଡ଼ି ରହିଥିବା ବେଳେ ସନ୍ଧ୍ୟା ହେଲେ ଅନ୍ଧାର କରୁଛି ରାଜୁତି। ସ୍କୁଲ ପାଠ ପଢ଼ି ଯିବା ପାଇଁ 3 କିଲୋମିଟର ରାସ୍ତା ଅଛି, ନାଳ ଡେଇଁକି ଯାଉଛୁ, ଆଉ ପାଠ ପଢ଼ିବା ପାଇଁ ଲାଇନ୍ ଦରକାର, ଲାଇନ୍ ଅସୁବିଧା ହେଉଛି, ଜଙ୍ଗଲ ରାସ୍ତା। ସ୍ୱାସ୍ଥ୍ୟ କଥା କହିଲେ ତମ ଗାଁରେ ବର୍ତ୍ତମାନ ସେଠି କୌଣସି ଗାଡ଼ି ମଟର ଯାଇପାରୁନାହିଁ, ଏବଂ ମୋଟରସାଇକେଲ ବି ସେଠି ଯିବା ଯାଇପାରୁନାହିଁ, ତ ତେଣୁକରି ସେଠି ଆମ୍ବୁଲାନ୍ସ ପହଞ୍ଚିବା ନଥିବାରୁ ଲୋକମାନଙ୍କର ଲୋକ ବୋହିକି ସେଠି କିଛି ବାଟ ଆଣୁଛନ୍ତି, ଏବଂ ସେଠି ଯେଉଁ ଛୁଆମାନେ ସବୁ ଛୋଟ ଛୋଟ ଛୁଆ ଅଛନ୍ତି, ପ୍ରାୟ 20-25 ଘର ସେଠି ପରିବାର, ଆଦିବାସୀ ପରିବାର ସବୁ ରହୁଛନ୍ତି, ସେ ଛୁଆମାନେ ସବୁ ଏଠି ଆମ ଗାଁ ବିରଜାକୁ 3 କିଲୋମିଟର ବାଟ ଚାଲି ଚାଲି ଆସିକିରି ପଢ଼ୁଛନ୍ତି, ତାର କିଛି ବ୍ୟବସ୍ଥା ହୁଅନ୍ତା ସେ ଭଲ ହୁଅନ୍ତା। ନାହିଁ ନାହିଁ ର ଗାଁ କାଞ୍ଜିଆ ଝରଣ, ମୌଳିକ ସୁବିଧାଟି ଅପହଞ୍ଚ, ଅବହେଳିତ ଅବସ୍ଥାରେ ପଡ଼ି ରହିଛନ୍ତି ଆଦିବାସୀ ପରିବାର। ଆପଣ ଲୋକମାନଙ୍କଠୁ ଶୁଣିଲେ କାଞ୍ଜିଆ ଝରଣ ଗାଁର ସମସ୍ୟା ବିଷୟରେ, ଏବଂ ଦେଖିଲେ ସରକାର ଏବଂ ପ୍ରଶାସନର ଅବହେଳାର ଉଦାହରଣ ସାଜିଛି କାଞ୍ଜିଆ ଝରଣ। ଏବେ ଆଗକୁ ଦେଖିବା ବାକି ରହିଲା ପ୍ରଶାସନ ଏସବୁ ସମସ୍ୟାର ସମାଧାନ କେବେ କରୁଛି। ତେଲକୋଇରୁ ବିକ୍ରମ ଚୌହାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।